ଜୀବନର ଯେଉଁ ଯଶ ଖ୍ୟାତି ସହିତ ଗୋଟେ ଆଡ଼ିସନାଲ୍ ଜିନିଷ ଯେ ସାଧାରଣ ମଣିଷର ଭଲ ପାଇବା ପାଇଛନ୍ତି, ଇଏ ଭଲ ପାଇବା ଗୋଟେ ବିରଳ, ଆଉ ସେ କେବଳ ମିହିର ଦାସ ହିଁ ସେ ଭଲ ପାଇବା ପାଇବାର ହକଦାର। ମିହିର ଦାସଙ୍କ ପ୍ରତି ଭଲ ପାଇବା ଲୋକମାନଙ୍କ ସେଥିପାଇଁ ଗୋଟେ ଗୋଟେ ସମାଗମ ବର୍ତ୍ତମାନ ହୋଇଉଠିଛି। ମୁଁ ଦୃଶ୍ୟ ମଧ୍ୟ ବାହାର ଦୃଶ୍ୟ ମଧ୍ୟ ଦେଖେଇବି କି ଦେଖୁଥିବେ ଏଠି ଯେ ଶ୍ମଶାନ ବାହାରେ ଅଧିକାଂଶ ଲୋକ ଏଠି ଆସିକି ଅପେକ୍ଷାରେ ଅଛନ୍ତି, ଯେହେତୁ ସେଙ୍କର ସେଇ ସମସ୍ତଙ୍କର ଲୋକପ୍ରିୟ ଅଭିନେତା ମିହିର ଦାସଙ୍କର ସେମାନେ ଶେଷ ଦର୍ଶନ କରିବେ। ସେଥିପାଇଁ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ଏଠି ତାଙ୍କର ଶେଷ ଦର୍ଶନ ମଧ୍ୟ କରିବେ, ଶ୍ରଦ୍ଧାଞ୍ଜଳି ଜଣାଇବେ। ଆଉ ଏଠି ଉପସ୍ଥିତ ଆସିକି ରହିଛନ୍ତି ରାଜ୍ୟସଭା ସାଂସଦ ସୁଭାଷ ସିଂ, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜି ଯେହେତୁ ପଞ୍ଚପୁତ୍ର ଲୀନ ହେଉଛନ୍ତି ମିହିର ଦାସ, ସମସ୍ତଙ୍କ ମନରେ ଗୋଟେ ଗୋଟେ ଦୁଃଖ ବର୍ତ୍ତମାନ ଦେଇଯାଇଛନ୍ତି ପୁରା ସମଗ୍ର ଓଡ଼ିଶା ପାଇଁ ବା ସମଗ୍ର ବିଶ୍ୱ ପାଇଁ। ଆମେ ସମସ୍ତେ ଆଜି ବହୁତ ମୂଲ୍ୟବାନ, କଟକରେ ଆମେ 40 ବର୍ଷ ଧରି ସାଙ୍ଗସାଥି ହୋଇ ବଢ଼ିଛୁ, ଆମ ସମସାମୟିକ ଲୋକ ସିଏ ଏକା ସାଙ୍ଗରେ ବଢ଼ିଛୁ, ଏକା ସାଙ୍ଗରେ କାମ କରିଛୁ। ସେ ଜଣେ ଖାଲି ଚଳଚ୍ଚିତ୍ର ଜଗତର ଅଦ୍ୱିତୀୟ ବ୍ୟକ୍ତିତ୍ୱ ନଥିଲେ, ସେ ସମାଜସେବା କ୍ଷେତ୍ରରେ ଗୋଟେ ବଳିଷ୍ଠ ଅବଦାନ ଦେଇଥିଲେ, କଟକକୁ ଯେଉଁମାନେ ଗୌରବାନ୍ୱିତ କରିଛନ୍ତି ତା ଭିତରେ ସେ ଜଣେ। ତେଣୁ ତାଙ୍କ ବିୟୋଗ, ହଠାତ୍ ବିୟୋଗ ଆମକୁ ଆଘାତ ଦେଇଛି, ଆମେ ବହୁତ ମୂଲ୍ୟବାନ, ତାଙ୍କ ପରିବାରକୁ ସମ୍ବେଦନା ଜଣାଇଥିଲା, ଆମ ପାଖରେ କିଛି ନାହିଁ। ସମସ୍ତେ ମହାତ୍ମ ଅଛନ୍ତି, ବର୍ତ୍ତମାନ ଆସିକି ଏଠି ପହଞ୍ଚିଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ପଞ୍ଚପୁତ୍ର ଲୀନ ହେଉଛନ୍ତି ଆଜି ମିହିର ଦାସ, ସମସ୍ତଙ୍କ ମନରେ ଗୋଟେ ଦୁଃଖ ଦେଇକି ଯାଇଛନ୍ତି ସମଗ୍ର ବିଶ୍ୱ ପାଇଁ। ଏପରି ଏକ ମଣିଷ ଯେ ମଣିଷରେ ମଣିଷ ଥିଲେ, ମୁଁ ତ କାହିଁ ଭାବୁଛି 100 ବର୍ଷରେ ଏମିତି ଏକ ଯୋଗ୍ୟ ସନ୍ତାନ ଜନ୍ମ ନେବା କଷ୍ଟକର ହେଇ ପଡ଼େ। ତାଙ୍କର କେବଳ ଅବଦାନ ଫିଲ୍ମ ଜଗତ ପାଇଁ ନୁହଁ, ତାଙ୍କର ଭାଇଚାରା, ତାଙ୍କର ଯେଉଁ ଲିଡରସିପ୍ କ୍ୱାଲିଟି, ଏବଂ ଖାସ କରି ବର୍ତ୍ତମାନ ଯେଉଁ ଟିଭିରେ ତାଙ୍କର ଉପସ୍ଥାପନ ଥିଲା, ଯେଉଁପରି ଭାବରେ ସେ ପରିବାର ଭିତରେ ଏକ ମିଶ୍ରଣର କାର୍ଯ୍ୟକ୍ରମ କରୁଥିଲେ, ଏହାର ପ୍ରଭାବ ବହୁତ ଘରେ ଘରେ ପଡ଼ୁଥିଲା। ଏବଂ ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଥିଲେ, ଖାସ୍ କଟକିଆଙ୍କ ସହିତ ଏପରି କଟକିଆ ମିଶି ଯାଇଥିଲେ ଯେ ସେ ଭାଇ ଡାକ ସହିତ, ଭାଇଚାରା ସହିତ ଏକ ହେଇଯାଇଥିଲେ। ଦେଖନ୍ତୁ, ଏଥିରେ ପଚାରିବାର ଅଛି ଯେ ଆମର ଜଣେ ଭାଇ ଚାଲିଯାଇଛି ଏବଂ ଅତି ଆପଣାର ଲୋକ, ଏବଂ ଯାହାର ଗୋଟେ ସୁଦୂର ପ୍ରସାରୀ ସମ୍ପର୍କ ଥିଲା ଏବଂ ପ୍ରଭାବ ଥିଲା, ବ୍ୟକ୍ତିଗତ ଭାବରେ ଆମେ ତାଙ୍କ ସହିତ ସମ୍ପର୍କିତ ଥିଲୁ, ବ୍ୟକ୍ତିଗତ ଭାବେ ତାଙ୍କ ସହିତ ଆମେ ଆଲୋଚନା ମଧ୍ୟ କରୁଥିଲୁ, ବିଭିନ୍ନ ସମୟରେ ଦେଖା ସାକ୍ଷାତ ହେଉଥିଲା, ପାରିବାରିକ ସମ୍ପର୍କ ଥିଲା। ନିଶ୍ଚିତ ରୂପେ ବହୁତ କଷ୍ଟ ହେଇଛି, ବହୁତ ଅସମୟରେ ସେ ଚାଲିଯାଇଛନ୍ତି, ବୟସ ହେଇନଥିଲା ଯିବାର, ପିକ୍ରେ ଥିଲାବେଳେ ସେ ଚାଲିଯାଇଛନ୍ତି, କୋଟି କୋଟି ପିକ୍ରେ ଥିଲାବେଳେ ତାଙ୍କର ମଧ୍ୟ ଜୀବନ ବା ସମସ୍ତଙ୍କୁ ସେ ଛାଡ଼ି ଚାଲିଯାଇଛନ୍ତି, ଯାହାକି ସମସ୍ତଙ୍କ ମନରେ ବର୍ତ୍ତମାନ ଦୁଃଖ ଗୋଟେ କୋଟି ବର୍ତ୍ତମାନ ରହିଛି। ଏବଂ କୁନା ତ୍ରିପାଠୀ ଅଛନ୍ତି ଆମ ସହିତ, ଚଳଚ୍ଚିତ୍ର ନିଗମର ଜଣେ ଅଧ୍ୟକ୍ଷ ବା ଜଣେ ଅଭିନେତା, ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ବିଷୟ ରହିଛି, ଯେହେତୁ ଯେହେତୁ ଆଜି ସବୁ ସମସ୍ତେ ମଧ୍ୟ କାନ୍ଦୁଛନ୍ତି, ପ୍ରକୃତ ମଧ୍ୟ ତାଙ୍କ ପାଇଁ କାନ୍ଦୁଛି। ଆଜ୍ଞା, ବ୍ୟତୀତ ପ୍ରତ୍ୟେକ ଲୋକ ଯେଉଁମାନେ ସିନେମା ସାଙ୍ଗରେ ଜଡ଼ିତ ହୁଅନ୍ତୁ ବା ନ ହୁଅନ୍ତୁ ମଧ୍ୟ, ଯେଉଁମାନେ ପାଣି ପବନ ସାଙ୍ଗରେ ଜଡ଼ିତ କଟକର ଏବଂ କଟକ ବାହାରେ ଓଡ଼ିଶା ଯାକ ଏବଂ ଓଡ଼ିଶା ବାହାରେ ମଧ୍ୟ, କାଲି ମୁଁ ସବୁ ଟ୍ୱିଟ୍ ଦେଖୁଥିଲି ଲୋକମାନଙ୍କର, ଅତ୍ୟନ୍ତ ଭାବରେ ମର୍ମାମୟିତ ସମସ୍ତେ। କାରଣ ମିହିର ଦାସ ଏ ସମୟରେ ଚାଲିଯିବାଟା, ଏବଂ ଯେତେବେଳେ ସବୁତକ କାମ ମିହିର ଭାଇ ଏକଦମ ସ୍ୱଚ୍ଛନ୍ଦର ସହିତ କରୁଥିଲେ, ଏବଂ ସେ ହି ୱାଜ୍ ଅନ୍ ଦ ଟପ୍, ଏବଂ ସେହି ସମୟରେ ଚାଲିଯିବାଟା ହିଁ ସବୁଥିରୁ କଷ୍ଟକର କଥା। ଏବଂ ମିହିର ଭାଇ ଗୋଟେ ଏମିତି ଅଦ୍ଭୁତ ଅନନ୍ୟ ମଣିଷ, ଯିଏକି ସଫଳତାର ଟପ୍କୁ ଛୁଇଁକରି ମଧ୍ୟ ରାସ୍ତାରେ ଚାଲିବାର ଭଲ ପାଉଥିଲା, ଲୋକଙ୍କୁ କୁଣ୍ଢେଇବା ମୁଣ୍ଡେଇବାର ଲୋକ ସିଏ, ଏବଂ ଭଲ ପାଇବାଟା ଜୋର ମିହିର ଭାଇର ସମସ୍ତଙ୍କ ପାଖରେ ଥାଏ, ସେଇଟା ହିଁ ଲୋକ ଝୁରୁଛନ୍ତି। ନହେଲେ କଳାକାର ତ ବହୁତ, କଳାକାର ସାଙ୍ଗେ ଡିଷ୍ଟାନ୍ସ ଥାଏ ଲୋକଙ୍କର, ମିହିର ଭାଇ ସାଙ୍ଗରେ କେଉଁ ଲୋକର ନାହିଁ, ମିହିର ଭାଇ ଯାଇଥିବ ଖାଇଛୁ କି ନାହିଁ, କେମିତି ଅଛ, ଭଲ ଅଛ କି ନାହିଁ, ଏଗୁଡ଼ାକ ସାଧାରଣ ଲୋକଙ୍କ ସାଙ୍ଗରେ, ନର୍ମାଲି ଫ୍ୟାନ୍ମାନଙ୍କ ସାଙ୍ଗରେ ଏତେ ଘନିଷ୍ଠତା ଲୋକଙ୍କର ହୁଏ ନାହିଁ, ସେଇଟା ମିହିର ଭାଇଙ୍କ ପାଖରେ ଥିଲା। ଏବଂ ଆମ ପାଇଁ ବ୍ୟକ୍ତିଗତ ଲଷ୍ଟ, 30 ବର୍ଷରୁ ଉର୍ଦ୍ଧ ଗୋଟେ ଲୋକ ସାଙ୍ଗରେ ବଡ଼ ଭାଇର ସମ୍ମାନ ତାକୁ ଦେଇଛୁ ଆମେ, ଜୀବନର ପ୍ରତ୍ୟେକ ମୋଡ଼ରେ ମିହିର ଭାଇ ଆମର ଛିଡ଼ା ହୋଇଥିଲା, ଘର କଥା ହେଉ ସିନେମା କଥା ହେଉ, ସବୁ କଥାରେ ମିହିର ଭାଇ ହିଁ ଆମର ପଥ ପ୍ରଦର୍ଶକ, ଏଇଟା ଗୋଟେ ବହୁତ ଅଦ୍ଭୁତ କଥା, ସମ୍ଭାଳି ହେଉନି, ସମ୍ଭାଳି ହେଉନି। ଝାସ ଦେଇଥିବା ଗୋଟେ ଓଡ଼ିଶାର ଅପୂରଣୀୟ କ୍ଷତି ହେଲା, କେବଳ କଳା ଜଗତରେ ନୁହେଁ, ନୂଆ ନୂଆ କଥା ବିଭିନ୍ନ ଚ୍ୟାନେଲରେ ଅଂଶଗ୍ରହଣ କରି ଯେଉଁ ଗର୍ବ ଆଣୁଥିଲେ ସେ ଆମମାନଙ୍କ ପାଇଁ, ତେଣୁ ତାଙ୍କ ତିରୋଧାନରେ ମୁଁ ମର୍ମାହତ, ସେଭଳି ଗୋଟେ ଆର୍ଟିଷ୍ଟର ଜନ୍ମ ହେବେନି। ସାର୍, କେବଳ କଳା ଜଗତ ନୁହେଁ, ବରଂ ରାଜନୈତିକ କ୍ଷେତ୍ରରେ ମଧ୍ୟ ତାଙ୍କର ଅବଦାନ ଥିଲା, ରାଜନୈତିକ କ୍ଷେତ୍ରରେ ମଧ୍ୟ ସେତିକି ପାଦ ଥାପିଥିଲେ, ଏବଂ ସେ ସମସ୍ତଙ୍କୁ ମଧ୍ୟ ସେ ସବୁ କ୍ଷେତ୍ରରେ ମଧ୍ୟ ତାଙ୍କୁ ରାଜନୈତିକ କ୍ଷେତ୍ରରେ ବହୁ ସଭାରେ ଆମେ ଏକାଠି ଯାଉ, ତେଣୁ ସେ ମୋତେ ଏତେ ନିବିଡ଼ ଭାବରେ ଭଲ ପାଉଥିଲେ ଯେ, ଏବଂ ଏ ତ ବନ୍ଧୁ
ମୋର ବନ୍ଧୁ ନେଇକି ମୁଁ ପଳେଇବି ହେ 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 ଯେଉଁ ଯେଉଁ ସ୍ନେହୀ ଯେଉଁ ଭଲ ପାଇବା ଥିଲା ଯେଉଁ ମୀର ଦାସଙ୍କର ସମସ୍ତଙ୍କ ପ୍ରତି ତାହା ହିଁ ଏଠି ପୁରା ଭାବରେ ବୟାନ ମଧ୍ୟ କରୁଛି। ଅଭିନେତ୍ରୀ ଶଶୀ ମିଶ୍ର ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ ବର୍ତ୍ତମାନ ସବୁଠୁ ବଡ଼ କ୍ଷତି ଦୁଃଖଦର ବିଷୟ ବର୍ତ୍ତମାନ, ଯେହେତୁ ଆପଣ ମଧ୍ୟ ତାଙ୍କ ସହିତ ଅନେକ ଫିଲ୍ମରେ ମଧ୍ୟ କାମ କରିଛନ୍ତି, ଭଲ ସମ୍ପର୍କ ମଧ୍ୟ ଥିଲା, ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ସମ୍ପର୍କ ସହିତ ମଧ୍ୟ ସେ ବଜାୟ ରଖୁଛନ୍ତି। ଭାଇ ବହୁତ ଦୁଃଖିତ ଅଛି, ଦୁଃଖର ମୁହୂର୍ତ୍ତ ଟିକେ ମୋତେ ଛାଡ଼ି ଦିଅନ୍ତୁ। ମୁଁ ଜାଣିଛି ସମସ୍ତେ କଷ୍ଟ ପାଉଛନ୍ତି ଆଉ ଆପଣମାନେ ଆପଣଙ୍କ କର୍ମରେ ଅଛନ୍ତି, ତ ଏହା କହିବି ଯେ ଇଟ୍ସ ଏ ବିଗ୍ ଲସ୍ ଇନ୍ ପର୍ସନାଲ ଲାଇଫ୍ ଆଣ୍ଡ ଇନ୍ ଏଣ୍ଟରଟେନମେଣ୍ଟ ଲାଇଫ୍। ଥ୍ୟାଙ୍କ ୟୁ।